ଧରି ପକାଏ କାହିଁକି ସନ୍ଧ୍ୟାବେଳେ କଣ ସକାଳ କଣ ଗାଧୁଆଳ କଣ ଖରାବେଳେ କଣ ଏ ରହକୁ କିଛି ମାନିବିନି କିଛି ମାନିବିନି ଯେତେବେଳେ ମନ ପେଲି ହେଇକି ଆସିବି ହାତରେ ବାନ୍ଧି ଏ ବାବା ତମେ ଠିକ ଆକ୍ଚୁଆଲି ତମେ ହଉଛ ନାଲି ଆମ୍ବ ତମ ସବୁ ନାଲି କାନ ନାଲି ହାତ ନାଲି କେଶ ନାଲି ସବୁ ନାଲି ଆଉ ଏତେ ଦୂରରେ କ'ଣ ଛିଡ଼ା ହେଇଛ ମଝିରେ ଧଉଳି ଏକ୍ସପ୍ରେସ ଯିବ କି ଏ କାମରେ तुम बापा ये तुम बापा जमी पाठ पढ़े मुझे पढ़ी तुम बापा जमी डिरेक्शन कले मुझे टाइप पार्टी करी मोर कौन दोष मैना ससुर पुओ चाहिए मुझे